जिला खबर रो स्वतंत्र कार्यक्रम होली उपलक्षे रंगोली को आपन मानको स्वागत करूछु महाराज जी सर भाईचार रो पवित्र पर्व होली सब धर्म रो एवं सब वर्ग रो लोक माने उक्त खेल को बहु आनंद उल्लास रे पालन करथि भक्त मानको सहित रंग खेलबा को हिंदू धर्म रो आराध्य देवता मध्य सिंहासन को ओल्हे आसन ए नियरा आनंद उल्लास मध्ये पालन पे मरण पर्व या सहित आसन देखिबा आस्का अंचल रे किपर रहिछि होली रो महा ହୋଲି ଭଳି ଏକ ପବିତ୍ର ଦିବସ ବନ୍ଧୁତ୍ୱ ନିଦର୍ଶନ କୁହାଯାଏ ମୋର ଆସ୍କାବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଶା ବିଶ୍ୱାସ ଏ ବର୍ଷ ହୋଲି ଆପଣଙ୍କ ସମସ୍ତ ଜନତାଙ୍କ ମଧ୍ୟରେ ଏକ ହୋଲି ରଙ୍ଗ ଆଣିଦେବ ଯଦ୍ୱାରା ସମସ୍ତେ ପରିବର୍ତ୍ତନଶୀଳ ହେବେ ଏବଂ ସମ୍ପର୍କ ନିବିଡ଼ ନିବିଡ଼ତା ହେବ ହୋଲି ଦିବସରେ ସମସ୍ତ ଆସିକା ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଆଉ ମୁଁ ଗୁଡ୍ ମର୍ଣ୍ଣିଂ ତରଫରୁ କ୍ଲବ ତରଫରୁ ମୁଁ ଜଣେ ସଦସ୍ୟ ସେ ତରଫରୁ ସମସ୍ତ ଭାଇ ଭଉଣୀକି ଆସ୍କାବାସୀକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି ଆଜିର ଏ ପବିତ୍ର ହୋଲି ଅବସରରେ ମୁଁ ଆସ୍କାର ସମସ୍ତ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି ଆଉ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ସେମାନଙ୍କ ଜୀବନରେ ଏକ ସକାରାତ୍ମକ ରଙ୍ଗ ଭରିବ ରଙ୍ଗୋଲି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ ନମସ୍କାର।